ସରକାର କହୁଛନ୍ତି ଯେ ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଆପଣ ତ ଦେଖୁଛନ୍ତି ଆଉ ମିଛ ସ୍ଲୋଗାନ ଆଡଭର୍ଟାଇଜମେଣ୍ଟ ଖାଲି ମିଛ ସ୍ଲୋଗାନ। ପ୍ରଧାନମନ୍ତ୍ରୀ ଏମ ସ୍କିମ ଅଛି, ନରେନ୍ଦ୍ର ମୋଦିଙ୍କର ଆମ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ହେଲେ କେବଳ ବିଜେଡି କର୍ମୀମାନଙ୍କ ପାଇଁ। ବିଜୁ ପକ୍କା ଘର ଦେଉଛନ୍ତି ବୋଲି କହୁଛନ୍ତି, ଷ୍ଟିକର ମାର ଦେଉଛନ୍ତି। ବିଜୁ ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍କିମଟା ଅଛି ଆମର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛୋଟ ଛୋଟ ଲେଖା ଥିବ, ଯୋଉ ଏରିଆର ସେଟା ଏଡ଼େ ଏଡ଼େ ବଡ଼ ଲେଖା ଥିବ, ସେଟା କ'ଣ କେବଳ ବିଜେଡି କର୍ମୀମାନଙ୍କ ପାଇଁ ଅଛି? ଏମିତି ରହୁଛନ୍ତି ବର୍ଷା ଦିନ ତ ହଇରାଣ ହଉଥିବେ। ହଁ, ଆପଣ ମାନେ ହଇରାଣ ଭାରି ହଉଛୁ, କଂସା ତାଟିଆ ଗରା ଢାଳ ଏମିତି ପତେଇକିରି ଏମିତି ରହୁଛୁ, ଆଉ କ'ଣ କରିବୁ? ଏଇଠି ପାଞ୍ଚ ଜଣ ଲୋକ ରହୁଛନ୍ତି। ଆପଣ ବି ଘର ପାଇନାହାନ୍ତି? ଏଠି କେତେ ଜଣ ଲୋକ? ଆମେ ଚାରି ଜଣ। ଏମିତି ରହୁଛନ୍ତି? ପାଣି ପଶୁଥିବ, ଗଳି ଯାଉଥିବ, ସରକାର କହୁଛନ୍ତି ଗରିବଙ୍କ ସରକାର କିଛି ନାହିଁ। ଆମେ ତ କିଛି ପାଣି ଚାଳ ନାହିଁ କି କିଛି ନାହିଁ, ସ୍ୱଚ୍ଛ ଭାରତରେ ପାଇଖାନା ନାହିଁ, କିଛି ନାହିଁ, ବାହାରକୁ ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମାଆକୁ ସମ୍ମାନ। ଆପଣ ମାଆକୁ ସମ୍ମାନର କଥା କହୁଛନ୍ତି ଯେଉଁ ସରକାର, ଏଠି ସ୍ୱଚ୍ଛ ଭାରତରେ ପାଇଖାନା ନାହିଁ, ଏଠି ଘର ନାହିଁ। ଦେଖନ୍ତୁ ଆଜ୍ଞା, ଇଏ ମାଆକୁ ସମ୍ମାନର ଉଦାହରଣ। ଘର ଆଉଛନ୍ତି ନଉଟାଇ ଦେଉଛନ୍ତି, ଘର କାହିଁ କହୁନି, ଘର ତମର କି ଘର ପାଇବ? ପାଇବନି, ନାହିଁ ଅଧିକାର ପାଇବେ, ନାହିଁ କରୁଛନ୍ତି। ଘର ଆଇଥିଲା ଯେ ଘର ପରା ନଉଟାଇ ନେଲେ। ହଁ, ଆଉ କିଛି ଭତ୍ତା ଫତା ପାଉଛନ୍ତି? ଭତ୍ତା ପାଉଛନ୍ତି, କାଳିଆ ଟଙ୍କାରେ କି ପାଉନି? କିଛି ନାହିଁ, ଆଉ ସାର କାଳିଆ ଯୋଜନା ହିଁ ପାଉନାହାନ୍ତି? ନାହିଁ ସାର। ଦେଖନ୍ତୁ, ଇଏ ଆବାସ କାଳିଆ ଯୋଜନାର ଇଏ ଗ୍ରାଉଣ୍ଡ ରିଆଲିଟି। ପାଣ୍ଡିଆନ ବାବୁ, ଆପଣ ଯାଇକି ଅଭିଯୋଗ ଶୁଣୁଥିଲେ ବା? ଯଦି ରିଅଲ ଅଭିଯୋଗ ଶୁଣିବେ ତାହେଲେ ଗରିବ ଓଡ଼ିଆଙ୍କ ପାଖକୁ ଆସନ୍ତୁ ଆଜ୍ଞା। ପ୍ରାୟୋଜିତ ଅଭିଯୋଗ ଶୁଣିକି ଆପଣ କହିଲେ ଅଭିଯୋଗର ସବୁ ସମାଧାନ ହେଇଗଲା ଆଜ୍ଞା। ଏଇଆ ସମାଧାନ? ଏଠି କାଳିଆ ଟଙ୍କାରେ ଆପଣ କହିଥିଲେ 10,000 ଠକିଦେଲେ, ଓଡ଼ିଆ ଗରିବ ଓଡ଼ିଆ ଚାଷୀଙ୍କୁ 4,000 ଟଙ୍କା ଦେଲେ, ଏବଂ ଏବେ ସେତିକି ବି ପାଉନାହାନ୍ତି, ଏଠି ସବୁ ଅଭିଯୋଗ କରୁଛନ୍ତି। ଏବଂ ସେଇଥିପାଇଁ ଆମ ରାଜ୍ୟରେ ଗରିବ ଚାଷୀ ଗରିବ ହିଁ ରହିଛି। ମାତ୍ର ମାସକୁ 5,100 ଟଙ୍କା ମାସିକ ଆୟ ଗୋଟେ ଚାଷୀର, ଏବଂ ଇଏ ତଳ ଆଡ଼ୁ ଦ୍ୱିତୀୟ ଭାରତରେ, ଇଏ ତଳ ଆଡ଼ୁ ଦ୍ୱିତୀୟ। ଏବଂ ଆପଣ କେବଳ ଚାଷୀଙ୍କୁ ମୋହରା କରୁଛନ୍ତି, ଇଏ ମୋ ସେଣ୍ଟେନ୍ସ ନୁହଁ ଆଜ୍ଞା, ଇଏ ଗାଁ ଲୋକଙ୍କ ଅଭିଯୋଗ, ସେୟା ହେଉଛି କରପ୍ସନ୍ ଆଜ୍ଞା। ଦେଖନ୍ତୁ, କାମାକ୍ଷାନଗର ନିର୍ବାଚନ ହେଉଛି, କୃଷକମାନେ ଏଠି ଚାଷ ଉପରେ ନିର୍ଭର ପ୍ରାଧାନ୍ୟ କରିଦିଅନ୍ତି। ଏଠି ଆମେ କାମାକ୍ଷାନଗର ଯିଏ ପୂର୍ତ୍ତ ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ସିଏ କାମାକ୍ଷାନଗର ନିର୍ବାଚନର ଜନସାଧାରଣ ଯେତେବେଳେ ନିର୍ବାଚନ ଆସେ, ସେ ସବୁବେଳେ ଚାଷୀମାନଙ୍କୁ କହି ଆସିଥିଲେ ଯେ ଶୀତଳ ଭଣ୍ଡାରଟି ଆମେ ଏଠି କରିବା, ଏପାଳି ଶୀତର ଭଣ୍ଡାରଟିଏ କରିବା। କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ ଦୁଃଖର ବିଷୟ, ଏଠି ଆଳୁ ଯିଏ ଚାଷ କରୁଛି ସିଏ ବିହନ କିଣୁଛି 20 ଟଙ୍କାରେ, କିନ୍ତୁ ଆଳୁ ଅମଳ ସମୟରେ ବିକୁଛି 8 ଟଙ୍କାରେ। କିନ୍ତୁ ଏଥିପ୍ରତି ପ୍ରଫୁଲ୍ଲ ମଲ୍ଲିକଙ୍କର କୌଣସି ପ୍ରକାର କର୍ଣ୍ଣପାତ ହେଇପାରିଲା ନାହିଁ। ସେ 24 ବର୍ଷ କାଳ ଏଠି ଶାସନ ଗାଦିରେ ରହିଲେ ମଧ୍ୟ କାମାକ୍ଷାନଗର ଅଞ୍ଚଳରେ ଗୋଟିଏ ଶୀତଳ ଭଣ୍ଡାରଟିଏ କରିପାରିଲେନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।